ଆପଣ ଶୁଣନ୍ତୁ, ଯେତେ ସୂଚନା ଅଧିକାର କର୍ମୀମାନଙ୍କ ଉପରେ ଆକ୍ରମଣ ହେଇଛି ବା ହତ୍ୟା କରାହେଇଛି ବା ମିଥ୍ୟା ମକଦ୍ଦମା କରି ଜେଲ୍ ଭର୍ତ୍ତା କରାହେଇଛି, ସବୁ କ୍ଷେତ୍ରରେ ଶାସକ ଦଳର ନେତାମାନଙ୍କ ସମ୍ପୃକ୍ତ ଏବଂ ପୋଲିସ କି ସେମାନେ ବ୍ୟବହାର କରିକିରି ସୂଚନା ଅଧିକାର କର୍ମୀମାନଙ୍କ ଉପରେ ପ୍ରତିଶୋଧ ନିଅନ୍ତି, ସେମାନଙ୍କୁ ହତ୍ୟା କରନ୍ତି, ଧମକ ଦିଅନ୍ତି, କେଉଁ ଜାଗାରେ ବି ମଧ୍ୟ ବମିଂ କରନ୍ତି। ଆଜି ଯେତେକ ଘଟଣା ଆପଣ ଦେଖିବେ, ସବୁ କ୍ଷେତ୍ରରେ ମୁଖ୍ୟ ଷଡ଼ଯନ୍ତ୍ରକାରୀମାନେ ଖସିଯିବାର କାରଣଟା ହେଉଛି ଯେ ଶାସକ ଦଳର ନେତାମାନେ ତାଙ୍କୁ ସୁରକ୍ଷା ଦେଉଛନ୍ତି ଏବଂ ପୋଲିସ ଶାସକ ଦଳର ନେତାମାନଙ୍କର ସ୍ୱାର୍ଥରେ ହିଁ କାମ କରୁଛି, ତାଙ୍କର ଇନଷ୍ଟ୍ରକ୍ସନରେ କାମ କରୁଛି। ଆପଣ ଦେଖନ୍ତୁ, ଅଭିମନ୍ୟୁ ପଣ୍ଡାଙ୍କ କେସ୍ରେ, କନ୍ଧମାଳ ଜିଲ୍ଲାର ଅଭିମନ୍ୟୁ ପଣ୍ଡାଙ୍କ କେସ୍ରେ ଯିଏ ମୁଖ୍ୟ ଷଡ଼ଯନ୍ତ୍ରକାରୀ, ସିଏ ତାକୁ ପୋଲିସ ଏପର୍ଯ୍ୟନ୍ତ ଆରେଷ୍ଟ କଲାନି, ସୁପାରିକିଲକୁ ଆରେଷ୍ଟ କଲା ତାଙ୍କୁ କଲାନି। ରଞ୍ଜନ ଦାସଙ୍କର ହତ୍ୟାକାଣ୍ଡରେ ଆମେ କହିଥିଲୁ ସ୍ଥାନୀୟ ବିଧାୟକ ଅତନ ସବ୍ୟସାଚୀ ନାୟକ ଏବଂ ବିଜୁ ଜନତା ଦଳର ଗୁଣ୍ଡାମାନେ ସମ୍ପୃକ୍ତ, ତାକୁ ରଫାଦଫା କରି କହିଲେ ଏଇଟା ଗୋଟେ ଆକ୍ସିଡେଣ୍ଟ କହିକି ଏପର୍ଯ୍ୟନ୍ତ ମଧ୍ୟ ପୋଲିସ ତଦନ୍ତ କଲାନି। ସର୍ବେଶ୍ୱରଙ୍କ ବେହୁରାଙ୍କ କେସ୍ରେ ଆପଣ ଦେଖନ୍ତୁ ଯେଉଁଭଳିଆ ବୋମାମାଡ଼ ହେଲା ଏବଂ ସର୍ବେଶ୍ୱର ବେହୁରା ସେ ଅଞ୍ଚଳରେ ଯେଉଁଭଳି ଭାବରେ ବିଛାଖଣ୍ଡ ଏବଂ ଡକାରୀରେ ବ୍ୟାପକ ଭାବରେ ଖଣି ଲୁଟ୍ ହେଇଛି, ତା ସହିତ ଯେଉଁ ଜାଗାରେ ଯେଉଁ ବନ୍ଧ ନେଇ କେଲୁଆ ବନ୍ଧ ନେଇକିରି ଯେଉଁ ଦୁର୍ନୀତି ହେଇଛି, ତାକୁ ଯେଉଁଟାକି ଡିନାମାଇଟ୍ ଲଗେଇକିରି ଯେଉଁଟା ବାତ୍ୟା ଗତ ବନ୍ୟା ବେଳେ ତାକୁ ଉଡ଼େଇ ଦିଆଗଲା, ସେ ସମ୍ପର୍କିତ ଅଭିଯୋଗ ମଧ୍ୟ ବି ଲୋକାୟତ କେସ୍ ହେଇଛି। ସର୍ବଶେଷ ବ୍ୟବହାର ଯେଉଁ ଯାବତୀୟ ପଥର ଖଣି ଦୁର୍ନୀତି, ରାସ୍ତା ତିଆରି ଦୁର୍ନୀତି, ଇଏ ଭ୍ରଷ୍ଟାଚାରର ସେ ଅଞ୍ଚଳରେ ଯେଉଁ ଚାଲିଛି, ଲୁଟ୍ ଚାଲିଛି, ଖଣି ମାଫିଆ ହୁଅନ୍ତୁ, ସ୍ଥାନୀୟ ବିଧାୟକ ହୁଅନ୍ତୁ, ସେମାନେ ସମସ୍ତେ ସର୍ବେଶ୍ୱରଙ୍କ ପ୍ରତି ପ୍ରତିଜ୍ଞାଶୀଳ ହୋଇଥିଲେ ଏବଂ ଆଗରୁ ତାଙ୍କୁ ବହୁତ ଧମକ ବି ଦିଆଯାଇଥିଲା ଏବଂ ତାଙ୍କର ସ୍ତ୍ରୀ ମଧ୍ୟ ମୋ ଧର୍ମପତ୍ନୀ, ସିଏ ଯେଉଁ FIR ଦେଇଛନ୍ତି ସିଧାସଳଖ ପ୍ରଣମନ୍ତ୍ରରେ ନାଏ ଏବଂ ସେ ଅଞ୍ଚଳର ଖଣି ମାଫିଆଙ୍କ କଥା ବି ଉଲ୍ଲେଖ କରିଛନ୍ତି। ବାସ୍ତବରେ ଯେଉଁମାନଙ୍କୁ ପୋଲିସ ଧରିଛି ସେମାନେ କେହି ମୁଖ୍ୟ ପ୍ରଭାବଶାଳୀ ଲୋକ ସେମାନେ ନୁହଁ, ସେମାନଙ୍କର କ'ଣ ସବ୍ୟସର ବେହେରାଙ୍କ ସାଙ୍ଗରେ ତାଙ୍କର କୌଣସି ଏନ୍ମିଟି ନାହିଁ, ତାଙ୍କ ସାଙ୍ଗରେ କୌଣସି ତାଙ୍କର ଶତ୍ରୁତା ବି ନାହିଁ, ତାଙ୍କ ସାଙ୍ଗରେ କୌଣସି ତାଙ୍କର ପାର୍ଥୁଣ୍ୟ ବି ନାହିଁ, ଆମେ ବି କେବେ ଶୁଣିନୁ, ତେଣୁ ସେମାନେ କାହିଁକି ସବ୍ୟସର ବେହେରାଙ୍କୁ ଏଡ଼ବଡ଼ ଷଡ଼ଯନ୍ତ୍ର କରିକିରି ହତ୍ୟା କରିବେ। ତେଣୁ ହତ୍ୟାକାଣ୍ଡ ପଛରେ ଯେଉଁ ପ୍ରଭାବଶାଳୀ ଲୋକ, ଯେଉଁ ଖଣି ମାଫିଆ, ସ୍ଥାନୀୟ ବିଧାୟକ, ଏଇ ଯେଉଁମାନେ ସବୁ ସମ୍ପୃକ୍ତ ଅଛନ୍ତି, ତାଙ୍କୁ ଘଣ୍ଟ ଘୋଡ଼ାଇବା ପାଇଁକା ପୋଲିସ ରୀତିମତ ଚେଷ୍ଟା କରିଛି। ଏବଂ ଆଜି ଯେଉଁ କଥାଟା SP କହୁଛନ୍ତି ଯେ ଏଇଭଳିଆ ଭାବରେ ଛୋଟିଆ ଲୋକମାନେ, କିଏ ଗୁମାସ୍ତା, କିଏ ଗୋଟେ ଦିନ ମଜୁରିଆ, ଏମାନେ କାହିଁକି ଏତେ ବଡ଼ ଷଡ଼ଯନ୍ତ୍ର କରିବେ ସର୍ବେଶ୍ୱରଙ୍କୁ ହତ୍ୟା କରିବା ପାଇଁ? ସର୍ବେଶ୍ୱରଙ୍କୁ ତାଙ୍କର ବ୍ୟକ୍ତିଗତ କୌଣସି ଶତ୍ରୁତା ନଥିଲା, ତାଙ୍କର କୌଣସି ବ୍ୟବସାୟିକ ବି ଶତ୍ରୁତା ନଥିଲା, ସେମାନେ କାହିଁକି ଯିବେ ହତ୍ୟା କରିବା ପାଇଁ?